ହଉ ହେଲା ହେଲା ସେତିକି ଥାଉ, ପୁଣି ତମର ସେ ଯାତ୍ରା ଡାଇଲଗ ଆରମ୍ଭ ହେଇଗଲା। ମତେ ଏକ କୁହ, ତମେ କ'ଣ ଖୋଜୁଥିଲ? ମୁଁ ତମ ପାଇଁ ଖୋଜିକି ଦେବି। ଆରେ ସେଇଟା ମ ପୁରସ୍କାରଟା। ପୁରସ୍କାର? ଆରେ ଢେର ଦିନ ତଳେ ରାଜ୍ୟସ୍ତରୀୟ ଯାତ୍ରା ପ୍ରତିଯୋଗିତାରେ ଶ୍ରେଷ୍ଠ କଳାକାର ଭାବରେ ଯୋଉ ପଦକଟା ମତେ ମିଳିଥିଲା, ଆରେ ସ୍ୱର୍ଣ୍ଣ ପଦକଟା ମ, ସେଇଟା ଏଇଠି କୋଉଠି ରଖିଥିଲି ଖୋଜି ପାଉନି। ଓହୋ ସେଇଟା? ହଁ ମଲା, ସେଇଟା ପରା ତମେ ମତେ ଦେଇଥିଲ, ମୁଁ ତାକୁ ରଖିଛି। ଆ ସେ କଥା କହୁନ, ରୁହ ରୁହ, ଆଣିକିରି ଦଉଛି। ଏ ଦେଲ ଦେଲ। ଆହା ଦଉଛି। ଆରେ ମୁଁ ଖୋଜି ଖୋଜି ନହାତି ହେଇଗଲେଣି। ଟିକେ ରୁହ। ୟାରି ଭିତରେ କୋଉଠି ପଶିଥିଲା ପରା? କାଇଁ ରୁହ, କାଇଁ ହୋ ରୁହ ପରା, କହୁଛି ଏଇଠି କୋଉଠି ପରା ଥିଲା। ହଁ ଏଇଟା, ହଁ ଇଏ ତ ନିଅ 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 ନିଅ। ହେଲେ ଏବେ କ'ଣ କରିବ ଏଇଟାକୁ? କ'ଣ କରିବି ମାନେ ପିନ୍ଧିବି, କିନ୍ତୁ ହଠାତ୍ ଏଇଟା ପିନ୍ଧିବା କ'ଣ ଦରକାର ପଡ଼ିଲା? ଏଇଟା ତ ଆସିବା ଦିନରୁ ୟାରି ଭିତରେ ପଶିକି ରହିଛି। ସରସ୍ୱତୀ, ଏଇଟା ମତେ ସହଜରେ ମିଳିନଥିଲା। ଖୋଦ ମୁଖ୍ୟମନ୍ତ୍ରୀ ମୋ ବେକରେ ପିନ୍ଧେଇଛନ୍ତି, ଆଉ ସେମିତିକ ଅଭିନୟ କରୁଥିଲି ନା? ଆଉ ରାତି ରାତି ଅନିଦ୍ରା ହେଇ ଚରିତ୍ର ଭିତରେ ବୁଡ଼ି ରହି ଦର୍ଶକଙ୍କୁ ମନୋରଞ୍ଜନ କରି ଏଇଟା ହାସଲ କରିଛି। ସେ କଥା କ'ଣ ମୁଁ ଜାଣିନି କି? ହେଲେ ଏଇଟାକୁ କାହିଁକି ବାହାର କଲ ଏବେ? ଏଇ ସ୍ୱର୍ଣ୍ଣ ପଦକରେ ମୁଁ ଦେଖୁଛି ହଜାର ହଜାର ଦର୍ଶକ ମୋ ଆଡ଼କୁ ଚାହିଁଛନ୍ତି, ବା ବା କରି ତାଳି ମାରୁଛନ୍ତି, ପ୍ରଶଂସା ଗୋଟେଇ ଗୋଟେଇ ମୋ ଛାତି କୁଣ୍ଡେ ମୋଟେଇ ଯାଉଛି। ଏଥିରେ ଏଥିରେ ଦେଖୁଛି ସରସ୍ୱତୀ, ଏଥିରେ ଏଥିରେ କ'ଣ ହେଲା, କ'ଣ ହେଲା ତମର? କିଛି ନାହିଁ, ସେ ସମ୍ମାନ, ସେ ଇଜ୍ଜତ ମୋ ସବୁଦି ଶ୍ରୀପତି ପାଇକି ନାହିଁ, ବୁଝିଲେନି ଗୁରୁ ଗୋସେଇ, ବୁଝିଲେନି ଗାଁ ପଞ୍ଚାୟତ, ବୁଝିଲାନି ମୋତେ ଅପମାନ ଦେଲେ, ମୋତେ ନିଆଁପାଣି ବନ୍ଦ କରିଦେଲେ, କି ଦୋଷ କରିଥିଲି ମୁଁ, କି ଦୋଷ? ଯେତିକି ହଜିଯାଇଛି ମୁଁ ଆଜି ଏହାର ଭରଣା କରିବି, ମୋ ମନକୁ ବୁଝେଇବି, ବହଲେଇବି। ମୁଁ ଆସୁଛି ସରସ୍ୱତୀ। ଶୁଣ, ତମେ ମୋତେ ବହଲଉଛ, ମିଛ କହୁଛ, ମୋତେ ମିଛ କହୁଛ ମାନେ ଘରେ ପଇସା ଅଭାବ ବୋଲି ତମେ ଏଇଟାକୁ ବିକିବାକୁ ନଉଛ ନା? ବିକ୍ରି କରିବ ଏଇଟା? ସତ ନା? ସତ କୁହ, କୁହ ସତ। ଠିକ ବୁଝିଛ ତମେ? ନା, ମୁଁ ଏଇଟାକୁ ତମକୁ କେବେ ବି ବିକ୍ରି କରିବାକୁ ଦେବିନି, ମୋଟେ ନୁହ। ଦିଅ ଦିଅ ମୋତେ, ବାହାର କର ସେଇଟା। ଖାଇବାକୁ ନ ମିଳିଲେ ବି ତମେ ଏଇଟାକୁ କେବେ ବି ବିକ୍ରି କରିବନି, ତମକୁ ମରାଣ, କେବେ ବିକ୍ରି କରିବନି ଏଇଟାକୁ, କେବେ ବିକିବନି। ଆ